ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋହିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲର୍ଣ୍ଣିଂ ଦୁନିଆକୁ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ମୁଁ ଆଜି ଏହି ଭିଡ଼ିଓରେ ଆଲୋଚନା କରିବି, ଆପଣମାନଙ୍କ ପାଖରେ ଯଦି ଡିଏସ୍ଏଲ୍ଆର୍ କ୍ୟାମେରା ନାହିଁ କିମ୍ବା ଭଲ ଟ୍ରାଇପଡ଼ ମଧ୍ୟ ନାହିଁ ଏବଂ ଆପଣଙ୍କ ପାଖରେ ଭଲ ମାଇକ୍ ନାହିଁ, ତା ସତ୍ତ୍ୱେ ବି ଆପଣ କେମିତି ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣ ବହୁତ ଭଲ ଭାବରେ ଭିଡ଼ିଓ ସୁଟ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ଆମ ମୋବାଇଲ ସ୍କ୍ରିନ୍ରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆମ ମୋବାଇଲ ସ୍କ୍ରିନ୍ରେ। Let's start. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଆପଣଙ୍କ ପାଖରେ ଡିଏସ୍ଏଲ୍ଆର୍ କ୍ୟାମେରା ନାହିଁ କିମ୍ବା ଟ୍ରାଇପଡ଼ ନାହିଁ କିମ୍ବା ଭଲ ମାଇକ୍ ନାହିଁ, ତା ସତ୍ତ୍ୱେ ବି ଆପଣ କେମିତି ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟ୍ କରିବେ ଆପଣଙ୍କ ନିଜର ସ୍ମାର୍ଟଫୋନ୍ରେ। ଏହା ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଦ୍ୱାରା ମୁଁ ଆପଣଙ୍କୁ ବୁଝେଇବି। ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଅନ୍ କରିବା ପାଇଁ ହେବ। ଦେଖନ୍ତୁ, ମୁଁ ଏବେ ପ୍ଲେ ଷ୍ଟୋରକୁ ଅନ୍ କରୁଛି। ପ୍ଲେ ଷ୍ଟୋରକୁ ଅନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଓପନ୍ କ୍ୟାମେରା। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରୁଛି open camera. Open camera search କରିସାରିଲା ପରେ ଆପଣଙ୍କୁ ଡାଉନଲୋଡ଼୍ କରି ନେବା ପାଇଁ ପଡ଼ିବ ଆପଣଙ୍କୁ। ମୁଁ ଡାଉନଲୋଡ଼୍ କରିସାରିଛି, ସେଇଥିପାଇଁ ମୋତେ ଆଉ ସେକେଣ୍ଡ ଟାଇମ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଆସିଗଲା ଓପନ୍ କ୍ୟାମେରାର। ଏଇ ଲୋଗୋଟି, ଏଇ ଆପ୍ସଟି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇ ଆପ୍ସ ମାଧ୍ୟମରେ ଆପଣ ବହୁତ ବଢ଼ିଆ ଭିଡ଼ିଓ ସୁଟ୍ କରିପାରିବେ। ମୁଁ ଏଇ ଆପ୍ସର ଗୋଟେ ପରେ ଗୋଟେ କ'ଣ କରାଯିବ ମୁଁ କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପ୍ଲିକେସନ୍ଟି ଅନ୍ କରିବା ପରେ ଉପରେ ଥିବା ଏହି ସିମ୍ବଲଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆଇଏସ୍ଓ ସେଟିଂ କରିବା ପାଇଁ ପଡ଼ିଥାଏ। ଆପଣ ଯେତେବେଳେ ବାହାରେ ସୁଟ୍ କରୁଛନ୍ତି, ସେତେବେଳେ ଆଇଏସ୍ଓକୁ 100ରୁ 200 ରଖିବା ନିହାତି ଦରକାର। ଆଇଏସ୍ଓ ସେଟିଂ କରିବା ଦ୍ୱାରା ଆପଣଙ୍କର ଭିଡ଼ିଓ କ୍ୱାଲିଟି ବହୁତ ଭଲ ଆସିଥାଏ। ଏହାପରେ ଆପଣଙ୍କୁ ସେଟିଂ ଅପସନ୍ ରହିଛି, ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍କୁ ଅନ୍ କରିସାରିଲା ପରେ ଆପଣଙ୍କୁ ବହୁତ କିଛି ଏଠାରେ ଅନ୍ କରିବା ପାଇଁ ପଡ଼ିଥାଏ, ବହୁତ କିଛି ସେଟିଂ କରିବା ପାଇଁ ପଡ଼ିଥାଏ। ଆପଣଙ୍କୁ ପ୍ରଥମେ ଫେସ୍ ଡିଟେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଫେସ୍ ଡିଟେକ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତାକୁ ଅନ୍ କରିନିଅନ୍ତୁ। ଏବେ ଅନ୍ ହୋଇଗଲା। ଏବେ ଅନ୍ କରିସାରିଲା ପରେ ଆପଣଙ୍କୁ ଭିଡ଼ିଓ ସେଟିଂକୁ ଯାଆନ୍ତୁ। ଭିଡ଼ିଓ ସେଟିଂ ଉପରେ କ୍ଲିକ୍ କରି ଭିଡ଼ିଓ ସେଟିଂକୁ ଯାଆନ୍ତୁ। ଭିଡ଼ିଓ ସେଟିଂକୁ ଗଲା ପରେ ଗୋଟେ ଇଣ୍ଟରଫେସ୍ ପୁଣି ଶୋ କରୁଛି। ଏବେ ଆପଣ ଭିଡ଼ିଓ ରିଜଲ୍ୟୁସନ୍ ଲେଖା ହେଇଛି। ଭିଡ଼ିଓ ରିଜଲ୍ୟୁସନ୍ ମାନେ ହେଉଛି ଆପଣ ଭିଡ଼ିଓ କେତେ ଏମ୍ବି ହିସାବରେ ରଖିବେ। ଆପଣ ଭିଡ଼ିଓ ରିଜଲ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ରିଜଲ୍ୟୁସନ୍ କ୍ଲିକ୍ କରିସାରିଲା ପରେ ଆପଣ 1200 ଇଣ୍ଟୁ 960 ହିସାବରେ ରଖନ୍ତୁ। ବହୁତ ବଢ଼ିଆ ଭିଡ଼ିଓ କ୍ୱାଲିଟି ଆସିବ। ମୁଁ ମଧ୍ୟ ଏହା ରଖି ଭିଡ଼ିଓ ସୁଟ୍ କରିଥାଏ। ଏବେ ଆପଣଙ୍କୁ ସିଧାସଳଖ ଭାବରେ ତଳକୁ ଚାଲିଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ରେକର୍ଡ଼ ଅଡ଼ିଓ। ରେକର୍ଡ଼ ଅଡ଼ିଓକୁ ଅନ୍ କରିଦିଅନ୍ତୁ। ରେକର୍ଡ଼ ଅଡ଼ିଓକୁ ଅନ୍ କରିସାରିଲା ପରେ ଆପଣଙ୍କୁ ଲେଖା ହେଇଛି ଅଡ଼ିଓ ସର୍ଚ୍ଚ। ଅଡ଼ିଓ ସର୍ଚ୍ଚର କାମ ହେଉଛି, ଆପଣ ହେଡ଼ଫୋନ୍ କିମ୍ବା ମାଇକ୍ରେ ଭିଡ଼ିଓକୁ ସୁଟ୍ କରୁଛନ୍ତି, ତାହା ଭଲ ଭାବରେ ସୁଟ୍ ହେବ। ଆପଣଙ୍କୁ ଅପ୍ଟିମାଇଜ୍ ଫର୍ the ରେକଗ୍ନିସନ୍ରେ କ୍ଲିକ୍ କରି ତାକୁ ସେଭ୍ କରିନେବା ଦରକାର। ଏହାପରେ ଆପଣଙ୍କୁ ସିମ୍ପଲି ଚେକ୍ କରିନିଅନ୍ତୁ ଟିକେ ଭଲ ଭାବରେ। ତାପରେ ଆପଣ ସିମ୍ପଲି ଆପଣଙ୍କୁ ଫ୍ରେମ୍ ସାଇଜ୍ ସେଟ୍ କରିବା ପାଇଁ ପଡ଼ିବ। ଫ୍ରେମ୍ ସାଇଜ୍ ଦେଖନ୍ତୁ, ଏବେ ଭିଡ଼ିଓ ଫ୍ରେମ୍ ରେଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନିଅନ୍ତୁ ସିମ୍ପଲି ଭାବରେ। ସିମ୍ପଲି ଭାବରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଭିଡ଼ିଓର ଫ୍ରେମ୍ ସାଇଜ୍ 30 କ୍ଲିକ୍ କରନ୍ତୁ। 30 କ୍ଲିକ୍ କରିସାରିଲା ପରେ ଆପଣଙ୍କର ପୁରା ଫିକ୍ସ ସବୁ ହୋଇଗଲା। ଏବେ ଆପଣଙ୍କ ଭିଡ଼ିଓ ସୁଟିଂରେ ବହୁତ ଭଲ ଭାବରେ ଭିଡ଼ିଓ ସୁଟିଂ ଆପଣ କରିପାରିବେ। ଦେଖନ୍ତୁ, ଆପଣ ଭଲ ଭାବରେ ଏବେ ଭିଡ଼ିଓ ସୁଟିଂ କରିପାରିବେ। ଏବେ ଲାଷ୍ଟ କାମ ହେଉଛି ଆପଣଙ୍କର ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଲାଇଟ୍ ମାନେ ଆପଣଙ୍କର ବ୍ରାଇଟନେସ୍ କମ୍ ବେଶୀ ହେଉଥାଏ। ଆପଣ ଯେତେବେଳେ ବ୍ରାଇଟନେସ୍କୁ ଗୋଟେ ବ୍ରାଇଟନେସ୍ ରଖିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଜୁମ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କୁ ଦେଖନ୍ତୁ, ଉପରେ ଥିବା ଲକ୍ ଅପସନ୍ଟିକୁ ଲକ୍ କରିଦିଅନ୍ତୁ। ଲକ୍ ହୋଇଗଲା ପରେ ଆପଣଙ୍କର ବ୍ରାଇଟନେସ୍ ଆଉ କମିବ ନାହିଁ, ଯାହାଫଳରେ ଆପଣ ବହୁତ ଭଲ ଭାବରେ ଭିଡ଼ିଓ ସୁଟ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିନାହାନ୍ତି, କେଉଁ ଜାଗାରେ ଆପଣଙ୍କ ପ୍ରୋବ୍ଲେମ୍ ରହିଯାଇଛି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବି। ଆଶା କରୁଛି ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଭାବରେ ଭିଡ଼ିଓ ସୁଟ୍ କରିପାରିବେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିନାହାନ୍ତି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ତାହା ମଧ୍ୟ ଆପଣଙ୍କୁ ଚିନ୍ତା ଅଛି, ଆପଣ ସେ ଚିନ୍ତା ମଧ୍ୟ ଦୂର ମୁଁ କରିସାରିଛି। ଆପଣ I ବଟନ୍ରେ କ୍ଲିକ୍ କରି ଦେଖିନିଅନ୍ତୁ ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ଗୋଟେ ଷ୍ଟେପ୍ ହିସାବରେ ଆପଣଙ୍କୁ ମୁଁ ବୁଝେଇଛି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଦେଖିଲେ ଜାଣିପାରିବେ। ଆପଣ ୟୁଟ୍ୟୁବର୍ ହେବାର ସ୍ୱପ୍ନ ଛାଡ଼ନ୍ତୁ ନାହିଁ। ୟୁଟ୍ୟୁବର୍ ବହୁତ ଭଲ ଭାବରେ ଆପଣ ହେଇପାରିବେ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଦେଖାହେବ।